ଜୟ ଜଗନ୍ନାଥ ସାଙ୍ଗମାନେ। ତ ବାଡ଼ି ପଟେ ଆଜି ରୋଷେଇ ଚାଲିଛି। ତ ଆଜି ସଣ୍ଡେ ଛୁଟି, ୟାଙ୍କର ବି ଡ୍ୟୁଟି ଆଜି ଛୁଟି। ତ କହିଲେ ଆଜି ଚୁଲିରେ ଚିକେନ୍ ବନେଇବା ପାଇଁ। ତ ଛୁଟି ଦିନରେ ସେ ପୁରା ଚୁଲି ବନେଇକି ଏମିତି ନିଆଁ ଜଳେଇ ଦିଅନ୍ତି। ମୁଁ ଖାଲି ବସିକି ରୋଷେଇ କରେ। ତ ଏଠି ମୋର ଚିକେନ୍ ଝୋଳ ବନିକି ରେଡ଼ି ହେଇଯାଇଥିଲା। ଖରାରେ ବସିକି ଟିକେ ରୋଷେଇ କରୁଥିଲୁ, ଭଲ ଲାଗୁଥିଲା। ତ ଦେଖନ୍ତୁ ସାଙ୍ଗମାନେ ଚିକେନ୍ ଝୋଳଟା କେମିତି ଦେଖାଯାଉଛି। ଚୁଲି ରୋଷେଇ ଯାହା ହେଲେ ବି ଟେଷ୍ଟି ନା ଆଉ। ତ ଚିକେନ୍କୁ ଏଠି ଘୋଡ଼େଇ ଦେଇକି ନାନୀକୁ ମୁଁ ବସିକି ଏଠି ଗପୁଥିଲୁ, କଥାବାର୍ତ୍ତା ଟିକେ ହେଉଥିଲୁ ଖରାରେ ବସିକି। ତ ଦେଖନ୍ତୁ ସାଙ୍ଗମାନେ କିଏ ଆସିଲେ ଆମର। ଚିକେନ୍ ବାସ୍ନାରେ ସୁଇଟି କ୍ୟୁଟିଙ୍କ ମମି ପଳେଇ ଆସିଲେ ଚିକେନ୍ ଟିକେ ଖାଇବେ ବୋଲି। ତାପରେ ଗାଧେଇ ପାଧେଇକି ଏଠି ଇଏ ଆଉ ସୋନୁ ବସି ପଡ଼ିଲେ ଖାଇବେ ବୋଲି। ତ ଆଇଁଷ ହେଲେ ତା ସହିତ ଆଉ କିଛି ଖାଆନ୍ତିନି, ଖାଲି କାକୁଡ଼ି ପିଆଜ ଚିକେନ୍ ଝୋଳ। ତେଣୁ ମୁଁ ପଚାରୁଥିଲି ସୋନୁକୁ ଖାଇକି କହ କେମିତି ଲାଗୁଛି ବୋଲି। ତ କହିଲା ବହୁତ ଟେଷ୍ଟି ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଘର ଭିତରେ ଯେଉଁ ଥଣ୍ଡା ଲାଗୁଛି ବାହାରେ ବସିକି ଖାଉଛନ୍ତି। ତାପରେ ଏଠି ଗାଧେଇକି ନନା ଆସିଥିଲେ ଖାଇବେ ବୋଲି। ତ ସମସ୍ତେ ବସିକି ଖାଉଥିଲେ। ତ ଦେଖନ୍ତୁ ସାଙ୍ଗମାନେ ଇଏ ବି ବସିଛି ଏବେ ଖାଇବ ଆଉ। ରହିଲି ସାଙ୍ଗମାନେ।